ନମସ୍କାର, ଜୟ ଜଗନ୍ନାଥ। ମୁଁ ରଙ୍କନିଧି ସାମଲ, ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ର ଜଣେ ସଂଗଠକ ତଥା ପ୍ରତିଷ୍ଠାତା। ସଦାସର୍ବଦା ମୁଁ ଓଡ଼ିଆ ଲେଖା ମାଧ୍ୟମରେ ଆମ ଅନୁଷ୍ଠାନ କାର୍ଯ୍ୟକ୍ରମ ଗୁଡ଼ିକୁ ଗ୍ରୁପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ସଚେତନ କରାଉଥିଲି ଏବଂ ବାର୍ତ୍ତାଟା ଦେଉଥିଲି। କିନ୍ତୁ ଆଜି ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କାହିଁକି ମନ କରିଅଛି, ସେଥିପାଇଁ ଆପଣମାନଙ୍କୁ ଅନୁଷ୍ଠାନ ମାଧ୍ୟମରେ ଅନୁଷ୍ଠାନର କାହାଣୀ, ଜୀବନ କାହାଣୀ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଅଛି। ସହୃଦୟତାର ସହ ଗ୍ରହଣ କରିବେ ବୋଲି ବିଶ୍ୱାସ କରୁଅଛି। ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ଦୀର୍ଘ 8.5 ବର୍ଷ ହେଲା କାର୍ଯ୍ୟକ୍ରମ କରି ଆସୁ ମାନେ ମାନେ ଜନ୍ମ ନେଇଅଛି। 2013 ମସିହା ଜାନୁଆରୀ 31 ତାରିଖରେ ଏ ଅନୁଷ୍ଠାନଟା କିଛି ସହୃଦୟ ବ୍ୟକ୍ତିଙ୍କୁ ନେଇ ଗଠନ ହୋଇଅଛି ବା ଶୁଭାରମ୍ଭ ଦିଆଯାଇଛି। ଅନୁଷ୍ଠାନର କାର୍ଯ୍ୟ ଏବଂ ଧର୍ମ ହେଲା ରାସ୍ତାରୁ ଦୁର୍ଘଟଣା ବ୍ୟକ୍ତିଙ୍କୁ ଉଦ୍ଧାର କରିବା, ତାକୁ ଆଣି ମେଡ଼ିକାଲରେ ଚିକିତ୍ସା କରାଇବା ଏବଂ ତତ୍ସହ ଦୁର୍ଘଟଣା ରୋକିବା ପାଇଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ଆମର ହେଲା ଅନୁଷ୍ଠାନର ମୂଳ ଲକ୍ଷ୍ୟ ଅଟେ। ଏହାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଆମେ ପ୍ରଥମେ ସେବା ବହୁତ ବହୁତ ଗୁଡ଼ିଏ ସେବା ଦେଇ ଆସିଲୁଣି। ଏପରିକି ଓଡ଼ିଶାର ଭୁବନେଶ୍ୱରରେ ଆମେ ଆରମ୍ଭ କରିଅଛୁ, କିନ୍ତୁ ଆଜି ସମୟରେ ସମଗ୍ର ଓଡ଼ିଶାର ବହୁ ଜିଲ୍ଲାର, ବହୁ ସହରର, ବହୁ ଗ୍ରାମରେ ଆମର ସଦସ୍ୟଙ୍କୁ ଆମେ ଯୋଡ଼ିଅଛୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ତାଙ୍କରି ସେବା ଗୁଡ଼ିକ ସେ ଆମ ଗ୍ରୁପ୍ ମାଧ୍ୟମରେ ପୋଷ୍ଟ କରନ୍ତି, ତାଙ୍କୁ ଆମ୍ଭେ ଉତ୍ସାହିତ କରିଥାଉ। ଆମ୍ଭେ ମଧ୍ୟ ଆମର ଯେତେ ଦୁର୍ଘଟଣା ସେବା ଗୁଡ଼ିକ ଆମେ ସଚେତନ କାର୍ଯ୍ୟକ୍ରମ ଆମେ ଗ୍ରୁପ୍ ମାଧ୍ୟମରେ ପକାଇଥାଉ, ସେମାନେ ମଧ୍ୟ ଆମକୁ ଉତ୍ସାହିତ କରିଥାନ୍ତି। ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକକୁ ଆମେ ଓଡ଼ିଶାର ବହୁତ ସାମାଜିକ କର୍ମୀ, ସମାଜସେବକମାନଙ୍କୁ ଏବଂ କିଛି ବ୍ୟକ୍ତିବିଶେଷକୁ ଆମେ ଅନୁଷ୍ଠାନରେ ଯୋଡ଼ି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଅଛୁ। ଓଡ଼ିଶାର ବହୁ ସ୍ଥାନରେ ଆମେ ସେବା ଯୋଗାଇଅଛୁ, କିନ୍ତୁ କଟକ ଏ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆମେ ପ୍ରଥମ ଭାବରେ ଆମ କର୍ମଭୂମି ବୋଲି ଆମେ ମନସ୍ଥ କରିଅଛୁ। ଏଠୁ ମାନେ ରାସ୍ତାଘାଟରୁ ବହୁ ଦୁର୍ଘଟଣା ପୀଡ଼ିତଙ୍କୁ ଉଦ୍ଧାର କରିବା ଏବଂ ମେଡ଼ିକାଲରେ ଚିକିତ୍ସା କରିବା ଆମର ନିତ୍ୟ ଦିନ କାର୍ଯ୍ୟକ୍ରମ ଚାଲିଅଛି। ତା ସଙ୍ଗେ ସଙ୍ଗେ ଏଠୁ ମଧ୍ୟ ଦୁର୍ଘଟଣା ପୀଡ଼ିତଙ୍କୁ ଉଦ୍ଧାର କରି ମେଡ଼ିକାଲ ଚିକିତ୍ସା କରିବା ପରେ ଗୁରୁତର ପୀଡ଼ିତଙ୍କୁ କଟକ ହସ୍ପିଟାଲ ପଠାଇବାରେ ଆମେ ମଧ୍ୟ ସହାୟକ ଭୂମିକା ନେଉଛୁ। କାରଣ ଆମ୍ଭର ସହାୟତାରେ 108, ମାନେ 108 ଆମ୍ବୁଲାନ୍ସ ସହଯୋଗ କରନ୍ତି ଏବଂ ରାସ୍ତାରୁ ଉଦ୍ଧାର କରିବା ପାଇଁ ମଧ୍ୟ PCR ଆମକୁ ସହଯୋଗ କରିଥାଏ। ତତ୍ସହ ଆମର ନିଜର ବି ଆମ୍ବୁଲାନ୍ସ ଏକ ରହିଛି, ତାକୁ ମାଧ୍ୟମରେ ଆମେ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିଥାଉ। ଏବଂ ଆଜିକା ଦିନରେ ମଧ୍ୟ ସରକାର ଦେଇଥିବା ଟ୍ରମା ଫଣ୍ଡ ୟୁନିଟ୍ରେ ଏଇ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଆମେ ତାଙ୍କୁ 48 ଘଣ୍ଟା ପାଇଁ ମାଗଣା ଚିକିତ୍ସା କରି ବହୁ ଧନ ଜୀବନ ରକ୍ଷା କରିଅଛୁ ବା ସେ ପୀଡ଼ିତଙ୍କୁ ରକ୍ଷା କରିବାରେ ସହାୟକ ହୋଇଅଛୁ। ଏହିପରି ଯଦି ସେବାକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ଆଜି ଯାଏଁ ହଜାର ହଜାର ପୀଡ଼ିତଙ୍କୁ ଉଦ୍ଧାର କରିଛୁ ଏବଂ ବହୁ ମାନେ ହଜାର ହଜାର ପୀଡ଼ିତଙ୍କୁ ମେଡ଼ିକାଲ ଚିକିତ୍ସାରେ ସହଯୋଗ କରୁଛୁ ଏବଂ ତାଙ୍କୁ ସ୍ଥାନାନ୍ତର କ୍ଷେତ୍ରରେ ମଧ୍ୟ ସହଯୋଗ କରୁଛୁ ଏବଂ ବହୁ ଜୀବନକୁ ରକ୍ଷା କରିବାରେ ସହାୟକ ଭୂମିକା ଗ୍ରହଣ କରିଅଛୁ। ଏହା ଆମର ସମଗ୍ର ଓଡ଼ିଶା ପାଇଁ ଆମେ ସେବା ଦେଉଛୁ। ମୁଖ୍ୟତଃ ଭାବରେ ଭୁବନେଶ୍ୱର ହେଲେ ମଧ୍ୟ ପ୍ରାୟ ସହରମାନଙ୍କରେ ଆମ ବନ୍ଧୁ, ଆମର ସଦସ୍ୟମାନେ ଏଇଭଳି କାର୍ଯ୍ୟକ୍ରମରେ ସହଯୋଗ କରିଥାନ୍ତି। ଆମେ ଏଇ ଜିନିଷଟାକୁ ସେୟାର କରିଥାଉ ବା ଆପଣଙ୍କର ପ୍ରଚଳନ କରିଥାଉ। ସେବା ସାଙ୍ଗରେ ଆମେ ବର୍ତ୍ତମାନ ରଖିଛୁ ସଚେତନତା କାର୍ଯ୍ୟକ୍ରମ। ଦୁର୍ଘଟଣା କିପରି ରୋକି ହେବ ସେଥିପାଇଁ ଆମେ ଜନସଚେତନତା କାର୍ଯ୍ୟକ୍ରମ କରି ଆସୁଅଛୁ। ଏପରିକି ଭୁବନେଶ୍ୱରରେ ଥିବା ପଥ ଉତ୍ସବରେ ଆରମ୍ଭ ଦିନରୁ ଆମେ ଆଜି ଯାଏ ଆମେ ସେଇ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରି ଆସୁଥିଲୁ। ତତ୍ସହ ଟ୍ରାଫିକ୍ ଛକ ଗୁଡ଼ିକରେ ପ୍ଲାକାର୍ଡ଼ ଧରି, ଲିଫଲେଟ୍ ବାଣ୍ଟି, ମାଇକ୍ ଲଗାଇ ଆପଣଙ୍କର ସଚେତନତା ବାର୍ତ୍ତା ଦେଇ ସଚେତନ କରିଅଛୁ ବାଇକ୍ ଆରୋହୀମାନଙ୍କୁ, ଗାଡ଼ି ଚାଳକମାନଙ୍କୁ, ତାଙ୍କରି ହେଲମେଟ୍ଟା ଠିକ୍ ଭାବରେ କେମିତି ପିନ୍ଧିବେ। ହେଲମେଟ୍ଟା ପିନ୍ଧନ୍ତି ସତ, କିନ୍ତୁ ତାଙ୍କର ବକଳଟାକୁ ବା ଆପଣଙ୍କର ଫିତା ଗୁଡ଼ିକୁ ସେ ଠିକ୍ ଭାବେ ବାନ୍ଧି ନଥାନ୍ତି। ତାକୁ ଆମେ ସେଇ ଉପରେ ସଚେତନ କରିଥାଉ। ରାସ୍ତାରେ ଗଲାବେଳେ ଦୁର୍ଘଟଣା ନ ଘଟିବା ପାଇଁ ଆପଣଙ୍କର ମୋବାଇଲ ଯେଉଁଟା ବ୍ୟବହାର କରୁଛନ୍ତି, ଆପଣଙ୍କର ମଦ୍ୟପାନ କରୁଛନ୍ତି, ଗାଡ଼ି ଚଲାଉଛନ୍ତି ଏବଂ ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ରାସ୍ତା ମଝିରେ ଗାଡ଼ି ରଖି ମାନେ କଥାବାର୍ତ୍ତା କରୁଛନ୍ତି, ଏସବୁକୁ ଆମେ ବାରଣ କରିଥାଉ। ଅନୁରୋଧ ପୂର୍ବକ ହାତ ଯୋଡ଼ି ତାକୁ ପ୍ରଣାମ ମାଧ୍ୟମରେ ତାକୁ ଆମେ ସଚେତନ କରିଥାଉ। ଏହି କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାର ବହୁ ସହରରେ ଆମେ କାର୍ଯ୍ୟକ୍ରମ କରିଅଛୁ। ଏପରିକି ପୁରୀ ସହରରେ ଆମେ ଆପଣଙ୍କର ମେଡ଼ିକାଲ ଛକ ଆଉ ଅନ୍ୟାନ୍ୟ ଇଏ ଉପରେ ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରିଅଛୁ। ଯଦି ଏପାଖେ ଯିବା କଟକ, କଟକର ଲିଙ୍କ ରୋଡ଼, ଆପଣ ବାଦାମବାଡ଼ି ଛକ, ବହୁ କାର୍ଯ୍ୟକ୍ରମ ସେଠାରେ ଆମେ କରିଅଛୁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଖୋର୍ଦ୍ଧା, ବାକି ସୁନାଖଳା ଏଠୁ ଗୋଟିଏ ଜାତୀୟ ପତାକା ଉତ୍ତୋଳନ ସମୟରେ ଅଗଷ୍ଟ 15 ଦିନ ଆମେ ମଧ୍ୟ ସେଠି ଗୋଟେ ବହୁତ ଦିନ ପୂର୍ବେ ଆମେ ତାକୁ ସେଠି ସଡ଼କ ସୁରକ୍ଷା କରିଅଛୁ। ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରୁଅଛୁ। କଟକ ସାଲେପୁର ନିକଟ ଆପଣଙ୍କର ବିରୂପା ମହୋତ୍ସବରେ ମଧ୍ୟ ଆମେ ଏଇଭଳି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଭାଗ ନେଇଅଛୁ। ଯଦି ସେବାକୁ ଆମେ ଚିନ୍ତା କରିବା, ଆମେ ସେବା ମାଧ୍ୟମରେ ରଥଯାତ୍ରା ସେବାକୁ ମଧ୍ୟ ଆମେ ଅଂଶୀଦାର ନେଉଛୁ। ଦୀର୍ଘ 3 ବର୍ଷରୁ 4 ବର୍ଷ ହେଲା ଆମେ ବିଗତ ରଥଯାତ୍ରା ଗୁଡ଼ିକରେ ଆପଣଙ୍କର ପୁରୀ ବଡ଼ ଦାଣ୍ଡରେ ଆପଣଙ୍କର ଷ୍ଟ୍ରେଚର୍ ସେବା ଏବଂ ହସ୍ପିଟାଲ ଗୁଡ଼ିକରେ ମେଡ଼ିକାଲ ସେବା ଆମେ ବା ହସ୍ପିଟାଲ ଆପଣଙ୍କର ଯେଉଁ ଦୁର୍ଘଟଣା ପୀଡ଼ିତ ଆସନ୍ତି ତାଙ୍କ ପାଇଁ ସେବାରେ ଆମେ ନିୟୋଜିତ ଅଛୁ। ଆଗକୁ ଭବିଷ୍ୟତରେ ମଧ୍ୟ ସୁଯୋଗ ମିଳିଲେ ଆମେ ପୁଣି ସେଇ କାର୍ଯ୍ୟକ୍ରମ, ମାନେ ଜଗନ୍ନାଥଙ୍କର ରଥ ଚାଲିଲେ ଆମେ ପୁଣି ଆମେ ସେଇ ସେବାରେ ଆମେ ନିୟୋଜିତ ରହିବୁ। ଏହି ସେବା ମାଧ୍ୟମରେ ବହୁ ପୀଡ଼ିତକୁ ବଞ୍ଚାଇବା ସହ ବହୁ ଜୀବନକୁ ରକ୍ଷା କରିବା ସହ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରି ଆସୁଅଛୁ। ଏଥିପାଇଁ ଆମକୁ ବହୁତ ଆମ ସାଙ୍ଗରେ ବହୁତ ସହଯୋଗୀ ଅଛନ୍ତି, ଯେପରିକି ଆମର ଅନୁଷ୍ଠାନ ପ୍ରଚାର ପ୍ରସାର କରିବା ପାଇଁ ଏଫ୍ ଏମ୍ ରେଡ଼ିଓ ଅଛନ୍ତି ଆଉ ପୋଲିସ ବିଭାଗ ଆମକୁ ସହଭାଗିତା କରୁଛନ୍ତି। ତାଙ୍କର ବଳରେ, ତାଙ୍କରି ସହଯୋଗରେ ଆମେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରି ଆସୁଛୁ, କାରଣ ବିନା ପୋଲିସ ବିଭାଗରେ ଦୁର୍ଘଟଣା ପୀଡ଼ିତଙ୍କୁ ଉଦ୍ଧାର କରିବା କଷ୍ଟଦାୟକ ଅଟେ। ତେଣୁ ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା କମିଶନର ଥିଲେ, ସେଇ ଅମଳରୁ ଆମେ ବର୍ତ୍ତମାନ ସେ ସହିତ ସମ୍ପର୍କ ହୋଇଛୁ। ତାଙ୍କଠାରୁ ମଧ୍ୟ ଏକ ହାତ ଲେଖା ଚିଠି ପାଇଥିଲୁ, ଅନୁଷ୍ଠାନ ପାଇଅଛି। ତତ୍ପରେ ପରେ ଆପଣଙ୍କର ୱାଇ ବି ଖରେନା ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତତ୍ପରେ ପରେ ଆପଣଙ୍କର ସତ୍ୟଜିତ ମହାନ୍ତି ସାର୍ କମିଶନର, ସିଏ ଆମକୁ ଏକ ପୋଷ୍ଟାଲ ଲେଟର୍ ଆମକୁ ଦେଇଛନ୍ତି, ଯାହାକି ଟୋଟାଲି ପୋଲିସ ଡିପାର୍ଟମେଣ୍ଟକୁ ଆମ ସାଙ୍ଗରେ ଜଡ଼ିତ କରିଛନ୍ତି। ତାଙ୍କର ନିର୍ଦ୍ଦେଶରେ ବା ତାଙ୍କର ଆମର ପ୍ରସ୍ତାବ ତାଙ୍କର ନିର୍ଦ୍ଦେଶରେ ତାଙ୍କର ଜଣେ ଆସିଷ୍ଟାଣ୍ଟ କମିଶନରକୁ ଆମ ଗ୍ରୁପରେ ପାଇଅଛୁ। ତତ୍ପର ପରେ ବହୁ ସଦସ୍ୟ, ବହୁ ପୋଲିସ ବିଭାଗ ଅଧିକାରୀଙ୍କୁ ଆଉ କର୍ମଚାରୀମାନଙ୍କୁ ଆମ ଗ୍ରୁପରେ ସାମିଲ କରିଅଛୁ। ସେଥିପାଇଁ ଆମେ ପୋଲିସ ଡିପାର୍ଟମେଣ୍ଟ ମଧ୍ୟରେ ବହୁତ ଋଣୀ। ଆଉ ତା ସଙ୍ଗେ ସଙ୍ଗେ ଆସିଲା ଆପଣଙ୍କର ଆର୍ ଟି ଓ ଡିପାର୍ଟମେଣ୍ଟ, ଆପଣଙ୍କର ରୋଡ଼ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସଡ଼କ ସୁରକ୍ଷା ପରିବହନ କାର୍ଯ୍ୟାଳୟ ମଧ୍ୟ ଆମ ସଙ୍ଗେ ସାମିଲ ଅଛୁ। ତାଙ୍କର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଆମେ ଭାଗ ନେଇଅଛୁ ଏବଂ ସେ ମଧ୍ୟ ଦିଆଯାଇଥିବା ଆପଣଙ୍କର ଗୁଡ଼ ସାମାରିଟାନ୍, ଯେଉଁଟାକି ଦୁର୍ଘଟଣା ପୀଡ଼ିତଙ୍କୁ ଉଦ୍ଧାର କଲାବେଳେ ଉଦ୍ଧାରକାରୀଙ୍କୁ 2000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ତେଣୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ କରୁଛୁ, ତାଙ୍କର ଅନୁଷ୍ଠାନକୁ ଆମ ସହିତ ପୂର୍ବରୁ ଜଡ଼ିତ ଅଛନ୍ତି। ଏବଂ ସୋଲାସିୟମ୍ ସ୍କିମ୍ରେ ଦୁର୍ଘଟଣା ପୀଡ଼ିତଙ୍କୁ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ସହାୟତା କରୁଛନ୍ତି ଏବଂ ଅକର୍ମଣ ପାଇଁ 50,000 ରଖିଛନ୍ତି ସୋଲାସିୟମ୍ ସ୍କିମ୍ରେ, ତାକୁ ମଧ୍ୟ ଆମେ ବହୁତ ଶୁଭେଚ୍ଛା ଏବଂ ବଧେଇ ଜଣାଉଛୁ। ଆଉ ଆପଣଙ୍କର ଆସିଲା, ତାପରେ ଆସନ୍ତୁ, ଆମକୁ ବହୁ ଅନୁଷ୍ଠାନ ସହଯୋଗ କରିଥିବାରୁ ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ତାପରେ ଆପଣଙ୍କର ଲେଟର୍ ମାଧ୍ୟମରେ ଆପଣଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ହେଲ୍ଥ ମିନିଷ୍ଟରଙ୍କୁ ପୂର୍ବରୁ ଆମେ ତାଙ୍କୁ ଆମ ଚିଠି ମାଧ୍ୟମରେ ଆମେ ତାଙ୍କୁ ସୂଚିତ କରିଥିଲୁ, ଜଣାଉଥିଲୁ ସବୁ ହସ୍ପିଟାଲ ଗୁଡ଼ିକର ପ୍ରତ୍ୟେକ ଅସୁବିଧା ଏବଂ ଦୁର୍ଘଟଣା ପୀଡ଼ିତ କିପରି ସୁରୁଖୁରୁରେ ବଞ୍ଚିବ, ସେଥିପାଇଁ ବି ଆମେ ତାକୁ ବହୁ ପ୍ରସ୍ତାବ ଦେଇଥିଲୁ। ସେଇ ପ୍ରସ୍ତାବ ଭିତରେ ଗୋଟିଏ ଅଛି ଟ୍ରମା ଫଣ୍ଡ। ଆଉ ତା ପୂର୍ବରୁ ଆମେ ଟ୍ରମା କେୟାର ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସେ ଟ୍ରମା କେୟାର ୟୁନିଟ୍ ତ ପ୍ରତିଷ୍ଠା କରିଛନ୍ତି କିଛିଟା ଜିଲ୍ଲାରେ, କିନ୍ତୁ ତା ପର ମୁହୂର୍ତ୍ତରେ ସେ ଟ୍ରମା ଫଣ୍ଡ ନାମରେ ଏକ ଚିକିତ୍ସା ଯୋଗାଇଛନ୍ତି ବେସରକାରୀ ହସ୍ପିଟାଲ ଗୁଡ଼ିକରେ। ସେ ଭୁବନେଶ୍ୱରର ଆପୋଲୋ, ଅମ୍ରି ଆଉ କଟକର ଅଶ୍ୱିନ, ଏହି ହସ୍ପିଟାଲ ଗୁଡ଼ିକରେ ଗୁରୁତର ଦୁର୍ଘଟଣା ପୀଡ଼ିତଙ୍କୁ ଚିକିତ୍ସା ଯୋଗାଇବା ସହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ସେଇଟା ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟି ବର୍ତ୍ତମାନ ତାକୁ ଭରଣା କରୁଛନ୍ତି। ତାଙ୍କୁ ମଧ୍ୟ ଶୁଭେଚ୍ଛା ଓ ବଧେଇ ଜଣାଉଛୁ। ଆଉ ତା ଭିତରେ ଆମକୁ ବହୁ ଅନୁଷ୍ଠାନ ସାହାଯ୍ୟ କରୁଛନ୍ତି। ସେମାନେ ହେଲେ ପେପର ମିଡ଼ିଆ, ଟିଭି ମିଡ଼ିଆ, ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ଆମ ପ୍ରଚାର ପ୍ରସାର ପାଇଁ ଏଫ୍ ଏମ୍ ରେଡ଼ିଓ ମଧ୍ୟ ଆମ ପାଇଁ ସହଭାଗିତା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ। ଆଉ ଯଦି ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ପ୍ରଥମେ ପବ୍ଲିକକୁ, ମାନେ ଜନତାକୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆପଣମାନେ ଯେତେବେଳେ ବି ରାସ୍ତାରେ ଯାଉଛନ୍ତି, ପ୍ରଥମରେ ଆପଣ ନିଜକୁ ସଜବାଜ ହୋଇଯାଆନ୍ତୁ। ଗାଡ଼ି ଚାଳନା ବେଳେ ହେଉ, ଚାଲିବା ବେଳେ ହେଉ, ନହେଲେ ବାଇକ୍ ଚାଳନା ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସଜାଗ ହୋଇଯାଆନ୍ତୁ। କେଉଁ ସମୟରେ ଦୁର୍ଘଟଣା ଘଟିବ କହିହେବ ନାହିଁ। ରାସ୍ତାକୁ ଯାଇଛନ୍ତି ଯଦି, ଦୁର୍ଘଟଣା ଘଟିବାଟା ନିଶ୍ଚିତ ଭାବରେ। ତେଣୁ ସେଇ ଦୁର୍ଘଟଣା ହୁଏତ କାହା ଜୀବନରେ ଆସେ, ହୁଏତ କାଲି ସକାଳ ଆମ ଜୀବନରେ ବି ନ ଘଟିବ ବୋଲି କିଛି ମାନେ ନାହିଁ। ତେଣୁ ବାଇକ୍ ଚାଳନା ବେଳେ ନିଜର ହେଲମେଟ୍ଟା ବ୍ୟବହାର କରନ୍ତୁ। ହେଲମେଟ୍ଟା ହିଁ ଆପଣ ଜୀବନ ରକ୍ଷକ। ଗୋଡ଼ ହାତ କଟିବ, ପେଟ କଟିବ, ଦେହ ଶରୀର କଟିଗଲେ ମଧ୍ୟ ଜଣେ ମଣିଷ ବଞ୍ଚି ଯାଇପାରିବ, କିନ୍ତୁ ମୁଣ୍ଡଟା ଯଦି ଆପଣଙ୍କର କ୍ଷତାକ୍ତ ହେବ, ତାହେଲେ ଆପଣ ଆମେ ବଞ୍ଚିବାଟା ମୁସ୍କିଲ ହେବ। ତେଣୁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କର ହେଲମେଟ୍ଟା ନିହାତି ପିନ୍ଧନ୍ତୁ ଏବଂ ଅନ୍ୟକୁ ପିନ୍ଧାଇବା ପାଇଁ ସତର୍କ କରନ୍ତୁ। ଏତିକି ପୁଣି ଅନୁରୋଧ କରିବି, କୌଣସି ଯଦି ଦୁର୍ଘଟଣା ପୀଡ଼ିତ ରାସ୍ତାରେ ପଡ଼ିଥିବେ, ତାକୁ ଦେଖି ଯାଆନ୍ତୁ ନାହିଁ। କାହିଁକି ନା ଭଗବାନ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ଆପଣ ପ୍ରଥମ ହେଉଛନ୍ତି ଦେଖଣାହାରୀ। ଦେଖଣାହାରୀ ହିସାବରେ ଆପଣଙ୍କୁ ଉତ୍ତରଦାୟୀ ରହିବାକୁ ପଡ଼ିବ ଏବଂ ଭଗବାନ ପାଖରେ ଫେରାଦ ଦେବାକୁ ପଡ଼ିବ। ତେଣୁ ଆପଣ କୌଣସି ଦୁର୍ଘଟଣା ପୀଡ଼ିତଙ୍କୁ ଦେଖିଲେ ଆପଣଙ୍କର ଟିକେ ରାସ୍ତା କାଟିକି ନ ଯାଇ ସେ ବ୍ୟକ୍ତିଟି କେମିତି ଚଞ୍ଚଳ ଅତି ଶୀଘ୍ର ମେଡ଼ିକାଲ ଯାଇପାରିବ, ତା ପାଇଁ ବନ୍ଦୋବସ୍ତ କରନ୍ତୁ। ଏବଂ ତତ୍ସହ ଘରୁ ବାହାରିବା ପୂର୍ବରୁ କିଛି ହାତରେ 5 ମିନିଟ୍ କି 10 ମିନିଟ୍ ସମୟ ହାତରେ ରଖି ବାହାରକୁ ବାହାରନ୍ତୁ। ଯଦି ରାସ୍ତାରେ କୌଣସି ପୀଡ଼ିତ ହେଉ, ନ ଅସହାୟ ପୀଡ଼ିତ ହେଉ, ଯେକୌଣସି ଯଦି ଅବ୍ୟବସ୍ଥା ବା କୌଣସି ବ୍ୟକ୍ତି ଅସହାୟ ଅବସ୍ଥାରେ ଥିବେ, ତାହେଲେ ତାଙ୍କୁ ଟିକେ ସହଯୋଗ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତାପରେ ଆସିଲା ଆପଣଙ୍କର ଆମର ସଦସ୍ୟଗଣ। ଆମ ସଦସ୍ୟମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି ଯେ ଆପଣମାନେ କୌଣସି ପ୍ରକାର ହାରାସମେଣ୍ଟ ହେବେ ନାହିଁ। କୌଣସି ବହୁତ ବାଧାବିଘ୍ନ ଜୀବନରେ ଆସିବ, ଆସିଲେ ମଧ୍ୟ ତାକୁ ଆପଣ ପ୍ରତିହତ କରି ଆଗକୁ ଯିବାକୁ ପଡ଼ିବ। ତେଣୁ ପ୍ରତିହତ କରି ଯିବାକୁ ହେଲେ ଆପଣଙ୍କର ମନୋବଳ ଟାଣ କରିବାକୁ ହେବ। ଆପଣମାନେ ଡାଇରେକ୍ଟ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଯୋଗ ଦିଅନ୍ତୁ, ପରୋକ୍ଷରେ ନୁହଁ, ପ୍ରତ୍ୟକ୍ଷରେ ଯୋଗ ଦେଇ ପ୍ରତ୍ୟେକ କାର୍ଯ୍ୟକୁ ନିଜକୁ ନିଜ ହାତକୁ ନିଅନ୍ତୁ ଏବଂ ବ୍ୟସ୍ତତା ଥିବା ଅନୁଷ୍ଠାନ ଅନ୍ୟମାନଙ୍କର କାମକୁ ଆପଣ ନିଜ ହାତକୁ ନିଅନ୍ତୁ। ତାହାଦ୍ୱାରା କାର୍ଯ୍ୟଟି ଆହୁରି ଭଲ ସମ୍ପାଦନ ହୋଇପାରିବ ଏବଂ ଉପରିସ୍ଥ ଯିଏ ବର୍ତ୍ତମାନ ମାନେ ଯିଏ ଗୁରୁ ଦାୟିତ୍ୱ ନେଇଛନ୍ତି, ସିଏ ହୁଏତ ଟିକେ ମାନେ ସାନ୍ତ୍ୱନା ପାଇବେ। ସମୟ ଟିକେ ମଧ୍ୟ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ତା ସାଙ୍ଗେ ସାଙ୍ଗେ ମୁଁ କହୁଛି, ସରକାରଙ୍କୁ ଅନୁରୋଧ କରିବି, ଆମ୍ଭେ ଚିଠି ମାଧ୍ୟମରେ ବହୁ ବହୁ ସମୟ ଆମେ ସରକାରଙ୍କୁ ଅବଗତ କରାଇଥାଉ, ପ୍ରସ୍ତାବ ମାଗିଥାଉ, ପ୍ରସ୍ତାବ ଗୁଡ଼ିକ ତାକୁ ଦେଇଥାଉ, ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥାଉ। ଇଭେନ୍ କି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ, ଡାକ୍ତର, ହସ୍ପିଟାଲ ଗୁଡ଼ିକର ମୁଖ୍ୟମାନଙ୍କୁ ଆମେ ମାନେ ଡାଇରେକ୍ଟର ବା ସୁପରିଟେଣ୍ଡେଣ୍ଟ ଏମାନଙ୍କୁ ଆମେ ଅବଗତ କରିଥାଉ, ଚିଠି ମାଧ୍ୟମରେ ଜଣାଇଥାଉ, ଅନୁରୋଧ ମାଗିଥାଉ କେମିତି ତା'ର ପରିବର୍ତ୍ତନ ହୋଇପାରିବ। ତା ସଙ୍ଗେ ସଙ୍ଗେ ସରକାରଙ୍କର ମୁଖ୍ୟ ମାନନୀୟ ଶ୍ରୀଯୁକ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ମଧ୍ୟ ଅନୁରୋଧ କରିଥାଉ ଏବଂ ଯାହା ଯାହା ଆମେ ପ୍ରସ୍ତାବ ଦେଇଥାଉ ତାହା ପ୍ରାୟ କାର୍ଯ୍ୟକାରୀ ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ବଧେଇ ଜଣାଉଛୁ। ଆଉ ତତ୍ ସଙ୍ଗେ ସଙ୍ଗେ ଆମର ଯଦି ଚିକିତ୍ସାଳୟର କୌଣସି ଅଧ୍ୟକ୍ଷ ବା ମୁଖ୍ୟମାନଙ୍କୁ ଯଦି ଆମର ଲେଟର୍ ଲେଖା, ଆମେ ଚିଠି ମାଧ୍ୟମରେ ସବୁବେଳେ ଆମେ ଜଣାଇଥାଉ ସରକାରକୁ। ଏଇ ଚିଠି ଲେଖା ଯଦି ଆପଣମାନଙ୍କୁ କୌଣସି ପ୍ରକାର ବାଧକ ସୃଷ୍ଟି ହୋଇଥାଏ, ଆମେ ପ୍ରଥମେ କ୍ଷମା ମାଗି ରହୁଛୁ। ଆପଣଙ୍କର କୌଣସି ଆପଣଙ୍କର ନିଜର ସମ୍ମାନ ହାନି କଲା ଭଳି ଆମେ କୌଣସି ପ୍ରକାର ଇଏ କରୁନାହୁଁ। କାରଣ କୌଣସି ଦୁର୍ଘଟଣା ବ୍ୟକ୍ତି ଯେପରି ବଞ୍ଚିବ, ତା ଜୀବନକୁ ତା ମାନେ ରକ୍ଷା କରିପାରିବ, ତା ପରିବାରକୁ ଭଲରେ ଫେରିପାରିବ, ସେଇଆ ହିଁ ଆମର ମୂଳ ଲକ୍ଷ୍ୟ। ଆମର ଲକ୍ଷ୍ୟ ନୁହଁ କାହାକୁ ଅଶାନ୍ତ କରିବା, କାହାକୁ କୌଣସି କଷ୍ଟ ଦେବା ପାଇଁ ଆମର ଲକ୍ଷ୍ୟ ନୁହଁ। ତେଣୁ ଆପଣଙ୍କୁ ସହୃଦୟର ସହ ଗ୍ରହଣ କରି ଆମକୁ ସହଯୋଗ କରିବେ ବୋଲି ବିଶ୍ୱାସ କରୁଛୁ। ଆଉ ତା ସାଙ୍ଗରେ ବର୍ତ୍ତମାନ ଯଦି ସେବା କଥା ଆମେ ଚିନ୍ତା କରିବା, ପ୍ରତ୍ୟେକ ବ୍ୟକ୍ତି ଯଦି ଆମ ସହିତ ଜଡ଼ିତ ହେବେ, ସହଯୋଗ କରିବେ, ଆମେ ଆଉ ଟିକେ ଆଗକୁ ବଢ଼ିବୁ। ଆମେ ତ ବଢ଼ିବୁନୁ, ଆମେ ସମସ୍ତେ ବଢ଼ିବା। ଆମର ଲକ୍ଷ୍ୟ ରହିଛି ଓଡ଼ିଶାରେ ସେବା ଦେଉଛୁ ବା ଆମ ସହରରେ ଦେବା ସଙ୍ଗେ ଓଡ଼ିଶାର ସ୍ତରରେ ଦେଉଛୁ। କାଲି ସକାଳେ, ଆସନ୍ତାକାଲି ସମଗ୍ର ଭାରତରେ ସେବାଟାକୁ ପହଞ୍ଚାଇବା ଆମେ ବା ସେବା ଯୋଗାଇବା ସହ ସଡ଼କ ଏଇ ଆମର ସଚେତନତା କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ଆମେ ମନସ୍ଥ କରିଛୁ। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ ହେଉଅଛି। ଆପଣଙ୍କର ନିଦ୍ୱନ୍ଦ୍ୱରେ ଆମ ସହିତ ସହଯୋଗରେ ସହଯୋଗ କରନ୍ତୁ। ଆପଣମାନଙ୍କର ପ୍ରସ୍ତାବ, ଆପଣଙ୍କର ଆଶୀର୍ବାଦରେ ଆମେ ଏତେ ଦୂର ମାଡ଼ିଯିବୁ, ଆଗକୁ ମାଡ଼ିଯିବୁ ବା ଆପଣମାନଙ୍କ ସହଯୋଗରେ ଆମେ ମାଡ଼ିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏହିସବୁ ସମଗ୍ର ବିଷୟରେ ଥାଇ ଯେତେ ଗୁଡ଼ିଏ ଆମକୁ ସହଯୋଗ କରୁଛନ୍ତି, ସେଇ ପୋଲିସ ବିଭାଗ ହେଉ, ଆପଣଙ୍କର ହସ୍ପିଟାଲର ଡାକ୍ତର ବନ୍ଧୁ ହେଉ, ତାଙ୍କର ମୁଖ୍ୟ ହେଉ, ଟ୍ରାନ୍ସପୋର୍ଟ ହେଉ, ଏସବୁ କାର୍ଯ୍ୟକ୍ରମରେ ଯେତେ ଗୁଡ଼ିଏ ଅଛନ୍ତି, ଆମର ଅନୁଷ୍ଠାନର ସଦସ୍ୟ ହେଉ ଆଉ ପ୍ରତ୍ୟେକ ଜନତା ହେଉ, ଆମକୁ ସହଯୋଗ କରୁଥିବାରୁ ସମସ୍ତଙ୍କୁ ମୁଁ ସହୃଦୟତାର ସହ ବିନିମୟ ମାନେ ସପ୍ରେମେ ସମସ୍ତଙ୍କୁ ପ୍ରଣାମ ନମସ୍କାର ଜଣାଉଛି। କେବେ ମଧ୍ୟ ଆପଣ ବିଚ୍ୟୁତ ହୁଅନ୍ତୁ ନା ଆମ କଥାରେ। ଆମ୍ଭକୁ ସହଯୋଗ କରିବା ହାତ ବଢ଼ାନ୍ତୁ, ଆମ୍ଭେ ଆଉ ଟିକେ ମାଡ଼ିଯିବୁ, ଦୁର୍ଘଟଣା ପୀଡ଼ିତଙ୍କ ଜୀବନ ରକ୍ଷାରେ ସହାୟକ ହେବୁ। ଆପଣମାନେ ବି ଗୋଟେ ସହାୟକ ଭୂମିକା ନିଅନ୍ତୁ। ସରକାର ଆମକୁ ଗୁଡ୍ ସମାରିଟାନ୍ ହିସାବରେ 2000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଯଦି 2000 ଆମେ ଗୁଡ୍ ସମାରିଟାନ୍, ଅର୍ଥାତ୍ ଆମେ ଭଲ ରକ୍ଷକ, ଦୁର୍ଘଟଣା ପୀଡ଼ିତଙ୍କ ଉତ୍ତମ ରକ୍ଷକ, ତେଣୁ ଆମେ ଉତ୍ତମ ରକ୍ଷକ ହିସାବରେ ସମସ୍ତେ ଯୋଡ଼ି ହୁଅନ୍ତୁ, ଏହା ହିଁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ। ଆମ ଅନୁଷ୍ଠାନ ଏହା ନୁହଁ, ଏଇଟା ସର୍ବସାଧାରଣଙ୍କର ଅନୁଷ୍ଠାନ ବୋଲି ଆମେ ମନସ୍ଥ କରିଛୁ। ରାତି ପାଇଲେ ଆମେ ଚିନ୍ତା କରୁଛୁ କେମିତି ପ୍ରତ୍ୟେକ ଦୁର୍ଘଟଣା ଯଦି ନ ଘଟିବ ଏବଂ ଦୁର୍ଘଟଣା ପୀଡ଼ିତ କିପରି ସୁରୁଖୁରୁରେ ଜୀବନ ବଞ୍ଚାଇ ପାରିବେ। ଆମ୍ଭର ମୂଳ ଲକ୍ଷ୍ୟ ହେଲା, ଆମ୍ଭେ ସରକାରକୁ ଚିଠି ଲେଖିବାର କାରଣ ହେଲା ଯେ ଦୁର୍ଘଟଣା ପୀଡ଼ିତଙ୍କୁ ସେବା ଯୋଗାଇବାରେ ଉତ୍ତମ ସଂସ୍କାର ରହିବ ଏବଂ ଯେକୌଣସି ଦୁର୍ଘଟଣା ପୀଡ଼ିତ ବା ତା'ର ବନ୍ଧୁବାନ୍ଧବ ସେଇ ପୀଡ଼ିତକୁ ନେଇ ଆସନ୍ତି, ତାହେଲେ ତାକୁ ପଚାରିବା ହେବନି କୌଣସି ଜିନିଷ କି ଔଷଧ ପଚାରିବା ହେବନି, ଚିକିତ୍ସା ବି ଉତ୍ତମ ହୋଇପାରିବ। ଆପଣଙ୍କ ମାନଙ୍କର ଅଜଣାରେ, ଆମର ଅଜଣାରେ ଯେମିତି ସେ ବ୍ୟକ୍ତିଟି ବଞ୍ଚି ଯାଇପାରିବ, ତାକୁ ସମ୍ପୂର୍ଣ୍ଣ ସହଯୋଗ ମିଳିପାରିବ, ସେ ହିଁ ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଅଟେ। ମାନେ ସରଳୀକରଣ, ଚିକିତ୍ସାର ସରଳୀକରଣ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବେଳେବେଳେ ମଧ୍ୟ ହେଉଛି ଯେଉଁଟା ହୃଦୟ ମାନେ ହୃଦଘାତରେ ଯିଏ ବର୍ତ୍ତମାନ ଆସିଥାନ୍ତି, ତାକୁ ଆମେ ମଧ୍ୟ ହସ୍ପିଟାଲ ଗୁଡ଼ିକରେ ସହଯୋଗ କରିଥାଉ। କେତେ ଶୀଘ୍ର ସେ ବର୍ତ୍ତମାନ ଚିକିତ୍ସା ପାଇବେ, ହୁଏତ ସେ ବ୍ୟକ୍ତିଟି ବଞ୍ଚି ଯାଇପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କର ବହୁତ ତା'ର ଗାଇଡ଼ଲାଇନ୍ ଅଛି। ଆମ୍ଭେ ମାନେ ଫାଷ୍ଟ ଏଡ଼୍ ଟ୍ରେନିଂ ମଧ୍ୟ ନେଇଅଛୁ। ଆପଣମାନଙ୍କୁ ମଧ୍ୟ କାଲି ସକାଳେ ଆମେ ଫାଷ୍ଟ ଏଡ଼୍ ଟ୍ରେନିଂ ଶିଖାଇବାକୁ ଚେଷ୍ଟା କରିବୁ। ଆମ ପାଖରେ ଫାଷ୍ଟ ଏଡ଼୍ ବକ୍ସ ବି ଅଛି ରାସ୍ତାରେ ଫାଷ୍ଟ ଏଡ଼୍ କରିବା ପାଇଁ। ଆମେ ଯିଏ ଆମର ସଦସ୍ୟ ହେବେ, ଆମେ ନିଶ୍ଚିତ ଭାବରେ ତାକୁ ସେ ଫାଷ୍ଟ ଏଡ଼୍ ବକ୍ସ ଆପଣଙ୍କର ହସ୍ତାନ୍ତର କରିବୁ, ଆପଣଙ୍କୁ ଟ୍ରେନିଂରେ ମଧ୍ୟ ସମ୍ପୃକ୍ତ କରିବୁ। ତେଣୁ ବିଳମ୍ବ କରନ୍ତୁ ନାହିଁ, ଦୁର୍ଘଟଣା ପୀଡ଼ିତ ଜୀବନ ରଖିବା ପାଇଁ ସାଜିବା ପାଇଁ ଆପଣଙ୍କର ଆଗେଇ ଆସନ୍ତୁ। ଆମ୍ଭେ ମଧ୍ୟ ପ୍ରାୟ ଦୁର୍ଘଟଣା ପୀଡ଼ିତଙ୍କୁ ଏବଂ ଥାଲାସେମିଆ ପେସେଣ୍ଟକୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ରକ୍ତଦାନ ବି କରିଥାଉ, ବ୍ଲଡ଼ କ୍ୟାମ୍ପ କରିଥାଉ। ଆପଣମାନେ ମଧ୍ୟ ନିଜ ଜୀବନର ଅମୂଲ୍ୟ ସମ୍ପଦ ରକ୍ତଟିକୁ ଆପଣ ନିଦ୍ୱନ୍ଦ୍ୱରେ ବର୍ତ୍ତମାନ ନିକଟବର୍ତ୍ତୀ ବ୍ଲଡ଼ ବ୍ୟାଙ୍କରୁ ଗୋଟେ ଦାନ କରନ୍ତୁ କିମ୍ବା କୌଣସି ପେସେଣ୍ଟକୁ ବା ରୋଗୀଙ୍କୁ ଦାନ କରି ମହତ୍ୱ ପଣିଆ ଆପଣଙ୍କର ରଖନ୍ତୁ। ଆପଣ ହୁଏତ ଜୀବନ ରକ୍ଷକ ହିସାବରେ ଆପଣ ପରିଗଣନା କରନ୍ତୁ। ଏହା ହିଁ ଆପଣ ଭଗବାନ ବା ଜଗନ୍ନାଥ ଆପଣ ନିଶ୍ଚିତ ସହାୟ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ।